ସେଦିନ ସକାଳୁ ଉଠବାଟା ଟିକେ କଷ୍ଟ ହେଇଯାଏସି କାହିଁକି ଏତେ କୋହଡ଼ିଆ ହେଲେ ଘାଏ ଶୋଇକି ଉଠିଲେ ପୁରା ଦିନଟା ଫ୍ରେଶ୍ ଲାଗ୍ସି। ବାରିପଟେ ପଡ଼ୁଥିଲା ସୂର୍ଯ୍ୟଙ୍କର ଗଲି ଖରାରେ ଟିକେ ଠିଆ ହଟିଦେଲି ଯେ ଛାଡ଼ିଗଲା ମୋର ଝୁମୁରା। ସକାଳୁ ଭାବିଲି ଏକ୍ସରସାଇଜ ଟିକେ କରିଦେସି ହେଲେ ସାଡ଼ୁ ମୋର ମନେ ରଖିଲା। ଏ ଫ୍ରେଶ ଫ୍ରୁଟ୍ ଆଜ ଖାନା। ଆଜିର ଖାଇବାଟି ହେଇଥିଲା ମୁସଲି ଯେନ୍ଟାକି ଆମ ଦେହ ଲାଗି ବହୁତ ଭଲ୍। ବ୍ରେକଫାଷ୍ଟ କରି ସାରିକି ଆମେ ବାହାରି ପଡ଼ିଲୁ ଅଫିସ୍ ଯିବାର୍ ଲାଗି। ସଣ୍ଡେ ବି ଛୁଟି ନାହିଁ ସେ କାହିଁକି ହଷ୍ଟେଲ ଥିଲା ସ୍ପୋର୍ଟସ୍ ଆଉ ମୋର୍ ସାଙ୍ଗେ ମୋର୍ ଭନି ବି ଯାଇଥିଲା। ଆଉ ଏଇନା ଆମେ ଖେଲୁଛୁ ଟିକେ ବ୍ୟାଡ଼ମିଣ୍ଟନ। ତାପରେ ଛୁଆମାନଙ୍କର ଖେଳ ଷ୍ଟାର୍ଟ ହେଇଯାଇଥିଲା। ଇନ କବାଡ଼ି ଖେଲୁଥିଲେ ଆଉ ତାର ସାଙ୍ଗେ ଖୋଖୋ ଆଉ ମ୍ୟୁଜିକ୍ ଚେୟାର ବି ହେଇଯାଇଥିଲା। ସ୍ପୋର୍ଟସ୍ ପରେ ପଲେଗନୁ ଆମେ ଖାଇବାର୍ ଲାଗି। ଖାଇସାରିକି ଏବେ ପଲେଆନୁ ବସ୍କେ ଘରକେ ଯିବାର୍ ଲାଗି କାହିଁକି ବାପା ड्यूटी ଯାଇଥିଲେ ତାଙ୍କୁ ବସ୍ ଯିବାର୍ ଲାଗି ପଡ଼ିଲା। ଆଉ ବସ୍ ଲୋକମାନେ ଆମକୁ ଏମିତି ଦେଖୁଥିଲେ ଯେନ୍ତାକି ଆମେ ଗୋଟେ ଏଲିଏନ୍ ଗ୍ରହରୁ ପଲେଇ ଆସିଛୁ। ଆଜି ଆମ ଦିନଟା ତ ଏମିତି କଟଲା। ଆପଣମାନେ बताउନ୍ ଆପଣଙ୍କର ସଣ୍ଡେ କେମିତି ଗଲା? ହି ହି। आपको हमार वीडियो केमती लागला कमेंट निश्चय बताबे। आज वीडियोटा सूर्य उदय स्टार्ट करके सारुचे सूर्य अस्तरे। तो रहुचे नमस्कार। जय जगन्नाथ, जय मां।